ଇଏ ହେଉଛି ଆମ ପୂଜ୍ୟକୁ ସମ୍ମାନ। ଆମର ଯିଏ ଆମେ ପୂଜ୍ୟ ପୂଜା ଆଧାରରେ, ଆପଣ ଜାଣିଛନ୍ତି, ଆମ ମାଟି ହେଉଛି ପୂଜ୍ୟ ପୂଜାର ମାଟି। ଏ ପୂଜ୍ୟ ପୂଜାର ପାତାଳ ଭେଦୀ ସଂସ୍କୃତି ଯଦି କେଉଁଠି ଥାଏ, ତାହେଲେ ଆମ ଓଡ଼ିଶା ଉତ୍କଳ ମାଟିରେ ଥାଏ। ମାତ୍ର ଆମେ ଏଠି ଦେଖୁଛନ୍ତି, ବରପୁତ୍ର ଆଉ ଯେଉଁମାନେ ପୂଜ୍ୟ, ସେମାନଙ୍କୁ ଆମେ କେଉଁ ଭଳି ସମ୍ମାନ ଦେଉଛନ୍ତି। ଏଠି ଆମ ରାଜ୍ୟରେ ଯାହାଙ୍କୁ ଆମେ ପ୍ରବାଦ ପୁରୁଷ ବୋଲି କୁହଉ, ବିଜୁ ପଟ୍ଟନାୟକ, ତାଙ୍କୁ ଗୋଟିଏ ଦଳ ସହିତ ସୀମିତ କରିବା ଉଚିତ ନୁହେଁ। ସେ ପ୍ରତ୍ୟେକ ଦଳର ମଧ୍ୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରତ୍ୟେକ ଦଳର ମଧ୍ୟ ସେ ଚିରବନ୍ଦନୀୟ ଆଉ ଆଦର୍ଶ ମଧ୍ୟ। କିନ୍ତୁ ସେଭଳି ପ୍ରତିମୂର୍ତ୍ତିକୁ ସ୍କାଉଣ୍ଡେଲ ସବୁ ପୋଡ଼ିଦେବା, ଇଏ କେଉଁଠି ନା କେଉଁଠି ଗୋଟେ ଦେଖାଉଛି ଗୋଟେ ଓଡ଼ିଶାରେ ଏଭଳି ଗୋଟେ ହିଂସାତ୍ମକ କଥା, ଯାହା ଆମେ ଆଗରୁ ଦେଖିନଥିଲେ। ବର୍ତ୍ତମାନ ଆମେ ଦେଖିଲେ କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କ ମୁଣ୍ଡକୁ ଖସେଇ ଦେଇଥିଲେ ହାଣିକି ମାହାଙ୍ଗାରେ। ତେଣୁ ଆମେ ଏଠି ବର୍ତ୍ତମାନ ଦେଖୁଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟାକୁ ପୋଡ଼ି ଦେଲେଣି ସମ୍ପୂର୍ଣ୍ଣ। ଇଏ କ'ଣ ବାର୍ତ୍ତା ଯାଉଛି ରାଜ୍ୟରେ? କି ବାର୍ତ୍ତା ଯାଉଛି? ଇଏ କରୁଛି କିଏ? ଏଠି ଯଦି ଆମେ କହିବା, ଆମେ ତ କୌଣସି ରାଜନୀତି ଦଳର ନାହାନ୍ତି ଯେ କାଦୁଅ ଫୋପାଡ଼ି ଦେବା ସିଧା, ସିଏ କରିଛି, ସେ ରାଜନୀତି ଦଳ କରିଛନ୍ତି କିଏ ଇଏ କରିଛନ୍ତି କହିପାରିବାନି। କିନ୍ତୁ କଥା ହେଇଛି ଏଠି କ'ଣ ନା, ୟା ପରେ ଗୋଟେ କଥା ଅଛି, ଚୋର କହୁଛି ଧର ଧର। ଚୋର କହୁଛି ଧର ଧର କ'ଣ ନା, ଯେଉଁ ଲୋକଟି ଚୋରି କରିଛି, ସେ ଲୋକଟି ଯେତେବେଳେ ପୋଲିସ ଆସୁଛି, ସିଏ ଯେତେବେଳେ ଲୋକମାନେ କହୁଛନ୍ତି ହେଇ ଚୋର ଗଲା, ଚୋର ଗଲା, ହେଇ ଗଲା ଏଇ ବାଟେ, ଚୋର କ'ଣ କରୁଛି? ତାଙ୍କରି ସାଙ୍ଗରେ ମିଶିକି କହୁଛି ହେଇ ଚୋର ଗଲା, ଚୋର ଗଲା। ମାନେ ଯିଏ ଚୋର, ସିଏ ତାଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ, ପବ୍ଲିକ ସାଙ୍ଗରେ ମିଶିକି କହୁଛି ଚୋର ଗଲା, ଚୋର ଗଲା, ଧର ଧର। ଏଠି କହିବାର ଅର୍ଥ ହେଲା, ଏ କଥାକୁ କରିଛି କିଏ? ଯଦି କହୁଛନ୍ତି ଯେ ବିଜୁବାବୁଙ୍କ ବିରୋଧୀ ପାର୍ଟି କରିଛନ୍ତି ନା ବିରୋଧୀ ବିଜୁବାବୁଙ୍କୁ ପୂଜା କରୁଥିବା ଲୋକମାନେ କରିଛନ୍ତି, ୟାକୁ ଗୋଟେ ବଡ଼ ବଡ଼ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆମେ ତ ମାହାଙ୍ଗାରେ ଦେଖିଲେ, ଯାହାକୁ ଆମେ ଯାହାଙ୍କୁ ସମାଲୋଚନା କଲେ, ଦେଖିଲା ବେଳକୁ ପୋଲିସ ବାନ୍ଧିଲା ବେଳକୁ ଦେଖିଲା ବେଳକୁ ବାନ୍ଧିଛନ୍ତି ତାଙ୍କରି ଦଳର ଲୋକଙ୍କୁ। ଏଠି ମଧ୍ୟ ସେମିତି ରାଜନୀତି ଅସ୍ଥିରତା ସୃଷ୍ଟି କରିବା, ଗୋଟେ ରାଜ୍ୟ ଭିତରେ ଭାଇଚାରା ସୃଷ୍ଟି ମାନେ କୁ ହତ୍ୟା କରିବା, ଭାଇଚାରାକୁ ନଷ୍ଟ କରିବା, ରାଜ୍ୟରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ କିଏ ଚାହୁଁଛି? ସେ ବ୍ୟକ୍ତି କିଏ? କେଉଁ ରାଜନୈତିକ ଦଳ ତା ପଛରେ ଅଛି? ଇଏ ଲୋକଲୋଚନକୁ ଆସିବା ଦରକାର। ତେଣୁ ଏଠି ଯେଉଁ କୌଣସି ଦଳର ହେଉନା କାହିଁକି, ସେ ବିଜେପି ହେଉ, ବିଜେଡି ହେଉ, କଂଗ୍ରେସ ହେଉ, ଯେକୌଣସି ରାଜନୀତି ଦଳରେ ଯଦି କାହାର ଆ ଭିତରେ ସମ୍ପୃକ୍ତି ଅଛି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଜଳେଇବାରେ, ତାହେଲେ ତାକୁ ସେଇଭଳି ଗୋଟେ ପନିସମେଣ୍ଟ ଦିଆଯାଉ, ଯେଉଁ ପନିସମେଣ୍ଟ ଦେଖିକି ଆଉ ଭବିଷ୍ୟତରେ କେହି ସାହାଯ୍ୟ ମାନେ ସାହସ କରିବେନି ପ୍ରତିମୂର୍ତ୍ତିଙ୍କ ଉପରେ ଏଇଭଳି ଆଖି ଉଠେଇ ଦେଖିବା ପାଇଁ। 3-4 ବର୍ଷ ଧରି ଭୁବନେଶ୍ୱର ପ୍ରତିମୂର୍ତ୍ତିକୁ ଆମେ ସ୍ମୃତିଚାରଣ କରିଲା ପରେ ଯାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଆଜି ତାକୁ ସେ ଜାଗାରେ ଆଲୋକୀକରଣ ହେଇଛି। ଯେଉଁଠି ବସିକି ଦିନେ ଅନ୍ଧାର ହେଇଥିଲା, ମଦ ପିଉଥିଲେ, ସେ ଆଜି ସେ ଜାଗାରେ ଫୁଲ ଗଛ ଲାଗିଛି। ଆମେ ପୂଜ୍ୟଙ୍କୁ ରାଜଧାନୀ ଭୁବନେଶ୍ୱରରେ ଏଭଳି ସମ୍ମାନ ଦେଉଛୁ, ମାତ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୂଜ୍ୟମାନଙ୍କୁ ଏଭଳି ତାଙ୍କୁ କାହାର ମୁଣ୍ଡ ଅଲଗା କରିଦେଲେଣି, କାହାକୁ ଜଳେଇ ଦେଲେଣି। ତେଣୁ ଏଭଳି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କଠୋରର କଠୋର ପନିସମେଣ୍ଟ ହେବା ଦରକାର। ଆଉ ସେ ବ୍ୟକ୍ତିକୁ ପୋଲିସ ମୁହଁ ଲୁଚେଇକି ଲବା ଦରକାର ନାହିଁ। ସେ ବ୍ୟକ୍ତିକୁ ମୁହଁ ଘୋଡ଼େଇ ଉଠେଇକି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ସେ ମାନେ କ'ଣ, ସେ ଜାରଜୀ ସନ୍ତାନଟି କିଏ। ଏଇ ହୀନ ରାଜନୀତି ଭିତରେ ମହାପୁରୁଷ ମାନଙ୍କୁ ବଣ୍ଟା ବଣ୍ଟା କରିଦଉଛନ୍ତି। ନାଇଁ ନା, ମହାପୁରୁଷଙ୍କୁ ବଣ୍ଟାବଣ୍ଟି ରାଜନୀତିରେ କରାଯାଏ ଯେ, କରାଯାଏ କ'ଣ ନା ଯେ ଆମେ ଆଜି ଯାହା ଦେଖୁଛନ୍ତି, ଅତୀତଟା ମଧ୍ୟ ସେଇଆ ଥିଲା ବୋଲି ଜାଣନ୍ତୁ। ଆମେ ଯାହା ଦେଖୁଛନ୍ତି ଆଜି, ଆମର ମହାପୁରୁଷ କିଏ ବଞ୍ଚିଛନ୍ତି ମୋତେ କୁହନ୍ତୁ। ବର୍ତ୍ତମାନ ଆମ ସାଙ୍ଗରେ ଯେମିତି ମୁଁ ଯେଉଁ ବହୁ ଲୋକଙ୍କ ସାଙ୍ଗରେ କାମ କରୁଥିଲି, ସିଏ ବି ଚାଲିଗଲେଣି। ଯେମିତି ଆମେ ଅସୀମ ବସୁଙ୍କର ମୋର ଗୁରୁ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଲାଗିଛି। ସେମିତି ଆମର ସମାଜରେ ବହୁତ ବରିଷ୍ଠ ଲୋକ ଅଛନ୍ତି, ସେ ମଧ୍ୟ ସମୟ ଅନୁସାରେ ତାଙ୍କର ପ୍ରତିମୂର୍ତ୍ତି ହେବ। ସେମାନେ ମଧ୍ୟ କୌଣସି କେବେ ନା କେବେ ଗୋଟେ ଦଳର ଗୋଟେ ଆଦର୍ଶର ଥିବେ। ଅତୀତରେ ମଧ୍ୟ ସେଇଆ ଥିଲା। ଆମେ ଗୋପବନ୍ଧୁଙ୍କୁ ସର୍ବ ପୂଜ୍ୟ ପୂଜାରେ ସର୍ବଶ୍ରେଷ୍ଠ ଯାହାକୁ ମାନ୍ୟ ଆମେ ଦେଇଥାଉ, ସିଏ ହେଉଛନ୍ତି ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ। କାରଣ ସିଏ ଯେଉଁ ବାର୍ତ୍ତା ଦେଇଥିଲେ ମାନେ ସାରା ବିଶ୍ୱକୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଇଏ ଯେଉଁ କଥା, ଯେଉଁ ବାର୍ତ୍ତା ଦେଇଥିଲେ, ଅନ୍ୟ କୌଣସି ମହାପୁରୁଷମାନେ ଦେଇନଥିଲେ। ତେଣୁ ତାଙ୍କୁ ଆମେ ସବୁ କ୍ଷେତ୍ରରେ ସର୍ବା ଉପରେ ରଖୁ। କିନ୍ତୁ ଅନେକ ରାଜନୀତିକ ଦଳ, ବିଜୁବାବୁ ଯେହେତୁ ରାଜନୀତିକ ବ୍ୟକ୍ତି ଥିଲେ, ତେଣୁ ବର୍ତ୍ତମାନ ତାଙ୍କ ନାଁରେ ଯେହେତୁ ବିଜୁ ଜନତା ଦଳ ଅଛି, ହୁଏତ ଆକୁ ରାଗ ରଖିକି କୌଣସି ମାନେ ବିରୋଧୀ କିମ୍ବା ତାଙ୍କରି ଦଳ ଭିତରେ କେହି ଏ କଥା କରିଥାଇ ପାରନ୍ତି। ତେଣୁ ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ ଆ ଭିତରେ ଏ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ଯେଉଁ ନିଆଁ ଲଗେଇବା ପଛରେ ଇଏ ଯେଉଁ ଷଡ଼ଯନ୍ତ୍ରକାରୀଟି ବାସ୍ତବରେ କିଏ।